ଦେଖନ୍ତୁ ବର୍ତ୍ତମାନ ମୁଁ ଘଟଗାଁ ଯାଉଥିଲି, ତାପରେ ପ୍ରୋଗ୍ରାମ କ୍ୟାନସେଲ ହେଇଗଲା। ମୁଁ ଜାଉଁରିଆ ଡ୍ୟାମରେ ଅଛି। ଏଠି ଭଲ ଲାଗୁଛି ପ୍ରକୃତି, ଏପଟ ସେପଟ ସବୁଆଡ଼େ ଭଲ ହେଇଛି, ପ୍ଲେସ୍ ଭଲ ହେଇଛି। ଆପଣ ଯଦି ନୂଆ ବର୍ଷ ଆସିଲାନି, ବଡ଼ଦିନ ଆସିଲାନି, ଯଦି ଭୋଜି କରିବାକୁ ଚାହୁଁଛନ୍ତି ଆମର ଭଗାଣ୍ଡା ସାଇଡ଼୍ରେ ଅଛି। ଜାଉଁରିଆ ଲୋକେସନ୍ ମାରିକି ଗୁଗୁଲରେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। କେମିତି ଲାଗିଲା କହିବେ। ଓକେ ଡନ୍। ଦେଖନ୍ତୁ ମୁଁ ପାଣି ଭିତରେ ନାହିଁ, ପାଣି ପାଖରେ ଥିଲି ନା ଉପରକୁ ପଳେଇ ଆସିଲି। ସେଇଟା ପାଣି ଟିକେ ଦୂରକୁ ହେଇଗଲା। ଆପଣ ବି ଆସିଲେ, ପ୍ଲେସ୍ ଭଲ ଅଛି, ପୁରା ନେଚର୍ରେ ଭରିପୂର୍ଣ୍ଣ। ଆପଣ ଆସିଲେ ନୂଆ ବର୍ଷରେ ହଉ କି ବଡ଼ ଦିନରେ ଭୋଜି କରିବେ, ଖାଇବେ, ପିଇବେ, ଏନ୍ଜୟ କରିକି ଯିବେ। ନେଚର୍ ଏରିଆ ଭଲ ଲାଗିବ। ଆସନ୍ତୁ କେବେ ଦେଖିକିରି ଯାଆନ୍ତୁ। ପାଖାପାଖି ଲୋକେସନ୍ ଜାଉଁରିଆ।